हर्ष बेहरा पश्चिम न्यूज चैनल के आपण मान स्वागत और खुला हृदन कुरुत कुरुत आमर चैनल न्यूज साए कला साहित्य संस्कृति गोटे उलगुला ना युनिर ओलार फटिंग न्यूज पाइबी। बरगढ़ जिला बरपाली मारवाड़ी धर्मशाला थाना बरपाली सांबादिक संघ तरफ नागरिक संवर्धना उत्सव संघर मंगुआल चित्तरंजन साहूंकर मंगधरा अनुसार पालन करूँ संघ आर भिन्न भिन्न अनुष्ठान तरफ पगा दि जाइए। हस्तंत बयन आर हस्तशिल्प मंत्री रीता साहू ब्लॉक चेयरमैन रीना थईत एनएससी चेयरमैन दिनेश गोहिर तीन मूर्ति को दि जाइए। मोचा उपर उतरी करी दिव्यांग बेगम को निजे मंत्री पगा देकरी मनुष पुण्यर भाव फुटेछन। संघर जीवनदाता रक्षाकारी विषि कर्ममय जीवन उपरे कहिथिबार बेलके सिंहनाथ प्रधान मोचा उपरे बसिथिले। संघर मेम्बर बालकिशोर खड़ंगा स्वागत आर चिन्हार जनार करिछन। पगा सभार मास्टर अशोक पंडा भार संभलैथिबार बेलके प्रधान क्राफ्टर कलाकार माने रंगवती गीत सुरे नाची करी संकर मन आर तन के नचई देछन। शेषे संघर सचिव हर्ष बेहरा समकु धन धन जनैछन। दीपम ज्योति परम ब्रह्म दीपम ज्योति स्वभावपूर्वक गाधर ढे सेता करी करी बहुत अनुष्ठान भी टेराकोटा हो पांच शिल्पी हो पायखनिया हो चौलबरा हो बरपाली बहुत प्रसिद्ध आज डेट रे संवर्धन संवर्धना दे उपस्थित रही समस्त मोर तरफ मोर अनुष्ठान तरफ समस्त कोटि कोटि जुहार जनाऊ पहले मुझे बरपाली 1900 हेन पूज्य पूजा व्यतिक्रम फल जाठारे रखिचु लय से तते चिन्हब नहीं कि देले हे आपणार परिचय जदि अनुरोध करें जदि मंच उपरि आस अनुरोध करें से आसिक ଭାଗ୍ୟଲକ୍ଷ୍ମୀ ମହାସଂଘ ବରପାଲି ସେମାନେ ମଧ୍ୟ ନିବେଦିତା ସ୍ୱାଇଙ୍କୁ ମୁଁ ଅନୁରୋଧ କରିବି। ସେମାନେ ଆସିକରି ବିଶିଷ୍ଟ ବାଙ୍ଗ ଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେରଙ୍କୁ କୋଡ଼ିଏ ପଚିଶଟା ଅନୁଷ୍ଠାନ ନେଇକି ଯଦି କାମଟେ ହେଉଛି ଯଦି ଛୋଟ ମୋଟ ନଥିବେ ମହାକୁମ୍ଭ ବୋଲି କିଛି ଅତିଥି ନାଇଁ ରହିବ ଯାହା ବି ହଉ ଆଜି ବି ସଭାରେ ଆପଣମାନେ ଏତେ ସଂଖ୍ୟାରେ ଆମକୁ ସମ୍ବର୍ଦ୍ଧନା କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ପ୍ରଣାମ ଜଣାଉଛୁ। ଯେନ୍ଟାକି ସମସ୍ତେ କହିଛନ୍ ସାମ୍ବାଦିକମାନଙ୍କୁ ବି ଗଣତନ୍ତ୍ରର ଗୋଟେ ଚତୁର୍ଥ ପିଲ ନିଶ୍ଚିତ ରୂପେ ସେଟା ଯଦି ସାମ୍ବାଦିକ ନେଇ ଥିବେ ମିଡ଼ିଆ ଭାଇମାନେ ନେଇ ଥିବେ ବୋଲେ ଆମର ଭୁଲ ବର୍ଷା କାଣା ହେଉଛି ଆମେ ଜାଣି ନାଇଁ ପାରୁଥିଲୁ। ସେଥିରେ ତମ ଅନେକ ଅନେକ ଧନ୍ୟବାଦ ଯେ ଆମର ଯିଏ ବି କିଛି ବି ଭୁଲ କରିଥାନ୍ତି ସେଟାକେ ସେମାନେ ଲୋକଲୋଚନ କି ଆଣୁଛନ୍। ସେଥିଲାଗି ଆପଣମାନଙ୍କୁ ହିଁ ଦେଉଛି ଆପଣମାନଙ୍କ ଲାଗି ଆଜି ମୋତେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱଟା ଦେଇଛନ୍ ମନ୍ତ୍ରୀମଣ୍ଡଳରେ
ସ୍ଥାନ ଦେଇଛନ୍। ଏଥିଲାଗି ମୁଇଁ ବିଶେଷ କରି ମୋର ଅଞ୍ଚଳବାସୀକୁ ମୁଇଁ ବହୁତ ବହୁତ କୃତଜ୍ଞତା ଜଣାଉଛେ। ଆପଣମାନଙ୍କର ଲାଗି, ଆପଣମାନଙ୍କର ସ୍ନେହ ଲାଗି ଆଜି ମୁଇଁ ଏଇ ପଦଟା ପାଇଛେ। ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା। ଆଜି ସେ ସମ୍ବର୍ଦ୍ଧନାଟା ରଖିବେ। ଆପଣମାନେ ମୋତେ ମନ୍ତ୍ରୀ ହିସାବରେ ରଖିଛନ୍, କିନ୍ତୁ ମୁଇଁ ଆପଣମାନଙ୍କ ଠାନେ ଅନୁରୋଧ କରୁଛି ଯେ ଏଇ ଭାବଟା, ଏଇ ସ୍ନେହଟା ସବୁଦିନ ଥାଉ। ଆଉ ମନ୍ତ୍ରୀ MLA ବହୁତ ଆସିଯାଇଥିବେ, କିନ୍ତୁ ସମ୍ପର୍କଟା, ଏଇ ସ୍ନେହଟା ସବୁଦିନ ଥାଉ। ଆପଣମାନେ ମୋତେ ସବୁବେଳେ ଆଦରଟା ଦେଇଥାଉ। ତୁଳା କମିଶାର ଆସିଥିବା ମାନ୍ତା ଦୁଇ କୁଲ ହିତା ଦୁହିତା, ଯେନ୍ଟାକି ଝି ହେଉଛନ୍ ଝାରସୁଗୁଡ଼ାର ଝି, ଆର୍ ବହ ହେଉଛନ୍ ବରପାଲିର ବହ ମାନ୍ତା ମନ୍ତ୍ରୀ। ଆର୍ ଇନୁ ବସିଥିବା ମଚାର ଉପରେ ମାନ୍ତା ଗହି, ଆରୁ ବସିଥିବା ମଚା ଉପରେ ମାନ୍ତା ଥଇ। ସମକୁ ଥରେକେ ଚୁଟେକେ ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।